ନମସ୍କାର ବନ୍ଧୁଗଣ, ଏହି କାର୍ଯ୍ୟ କଲେ ଆପଣଙ୍କର ସବୁ ଦୁଃଖ ଲାଘବ ହେବ। 1, ରବିବାର ଓ ସନ୍ଧ୍ୟା ସମୟରେ ସଂକ୍ରାନ୍ତି, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ତିଥିରେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ବଡ଼ମାନଙ୍କ ପାଦ ସ୍ପର୍ଶ କଲା ସମୟରେ ଡାହାଣ ପାର୍ଶ୍ୱ ଡାହାଣ ପାଦ ଓ ବାମ ପାର୍ଶ୍ୱ ବାମ ହାତରେ ଛୁଇଁ ନମସ୍କାର ହୁଅନ୍ତୁ। ମାଳ ଜପ କରିବା ସମୟରେ ଜିଭ କିମ୍ବା ଓଠ ହଲାଇବା ଉଚିତ ନୁହେଁ। ଏହା ଉପାଂଶୁ ଜପ କୁହାଯାଏ। ଏହା ଫଳରେ 100 ଗୁଣ ଫଳପ୍ରଦ ଅଟେ। ଜପ କରିବା ବେଳେ ଡାହାଣ ହାତକୁ କପଡ଼ା କିମ୍ବା ଗୋମୁଖ ଗୁମୁଣାରେ ଘୋଡ଼ାଇ ଜପ କରିବା ଉଚିତ। ଜପ ସରିଲା ପରେ ଆସନ ହଟାଇ ତା ତଳେ ଥିବା ଭୂମିକୁ ସ୍ପର୍ଶ କରି ନେତ୍ର ସ୍ପର୍ଶ କରିବା ଉଚିତ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ପ୍ରଜ୍ୱଳିତ କରିବା ଉଚିତ ନୁହେଁ। ଯଜ୍ଞ, ଶ୍ରାଦ୍ଧ ଇତ୍ୟାଦିରେ ଧଳା ରାଶି ନୁହେଁ, ବରଂ କଳା ରାଶି ପୂଜା କରିବା ପାଇଁ ବ୍ୟବହାର କରାଯିବା ଉଚିତ। ନିଜ ପର୍ସରେ ନାଲି ରେଶମୀ କନାରେ ଅଳେଇଚ 7ଟି ବାନ୍ଧି ରଖନ୍ତୁ। ଟଙ୍କାକୁ ସମ୍ମାନର ସହିତ ତିଜୋରିରେ ବା ଆଲମାରିରେ ରଖନ୍ତୁ। ଧନକୁ ଯେଉଁଠି ବି ରଖନ୍ତି, ସେହି ସ୍ଥାନଟି ପବିତ୍ର ଅର୍ଥାତ୍ ସ୍ୱଚ୍ଛ ହେବା ଆବଶ୍ୟକ। ନିଜ ଘର ପୂଜା ମନ୍ଦିର ଭିତରେ ଛୋଟ କଳସ, କିଛି ନୋଟ୍, ଖୁଚୁରା ପଇସା ରଖି ହଳଦିଆ କନାରେ ବାନ୍ଧି ପ୍ରତିଦିନ ଧୂପ ଦିଅନ୍ତୁ। ନୋଟ୍କୁ ମୋଡ଼ି ବା ଛୋଟ ଆକାର ଦେଇ ରଖନ୍ତୁ ନାହିଁ। ଅଇଁଠା ବା ଅସୁସ୍ଥ ହାତରେ ଟଙ୍କା ବ୍ୟବହାର କରନ୍ତୁ ନାହିଁ। ନୋଟରେ ଛେପ ବା ଥୁପ କେବେ ବି ଲଗାନ୍ତୁ ନାହିଁ। 15 ନମ୍ବରରେ, ପର୍ସ ଭିତରେ ଅଦରକାରୀ କାଗଜ, ବିଲ୍ ଜମା କରି ରଖନ୍ତୁ ନାହିଁ ଏବଂ ରାତିରେ ଟଙ୍କା ଥିବା ପର୍ସକୁ ମୁଣ୍ଡ ବା ନିଜ ପାଖରେ ରଖନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।